ପୁରୀର ଚନ୍ଦନ ଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଦୁଇଟି ଅଦ୍ଭୁତ ଅନୁଭବର ମିଶ୍ରଣ। ଏହି ପବିତ୍ର ପର୍ବ 42 ଦିନ ଧରି ଚାଲେ, ଯେଉଁଠାରେ ଭଗବାନଙ୍କୁ ଗରମରୁ ରକ୍ଷା ପାଇଁ ଚନ୍ଦନ ଲଗାଯାଏ। ବାହାର ଚନ୍ଦନ ଯାତ୍ରା ପ୍ରଥମ 21 ଦିନ ଆରମ୍ଭ ହୁଏ। ବାହାର ଚନ୍ଦନ ଯାତ୍ରା ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପ ମଦନମୋହନ, ରାମକୃଷ୍ଣ ଓ ଅନ୍ୟ ଦେବାଦେବୀଙ୍କୁ ମନ୍ଦିରରୁ ବାହାରକୁ ଆଣି ନରେନ୍ଦ୍ର ପୋଖରୀକୁ ନିଆଯାଏ। ସୁନ୍ଦର ଫୁଲ ଓ ଆଲୋକରେ ସଜ୍ଜିତ ନୌକା ଉପରେ ଭଗବାନ ଜଳବିହାର କରନ୍ତି। ସନ୍ଧ୍ୟାର ଆଲୋକ, ଭକ୍ତମାନଙ୍କର ଭିଡ଼ ଓ ଭକ୍ତର ସ୍ୱର ସବୁ ମିଶି ଏକ ଦିବ୍ୟ ଉତ୍ସବ ହୋଇଯାଏ। ଏହାପରେ ଆସେ ଭିତର ଚନ୍ଦନ ଯାତ୍ରା। ଏହା ମନ୍ଦିର ଭିତରେ ଶାନ୍ତ ଓ ଗୁପ୍ତ ଭାବରେ ହୁଏ। ଏହା ଦେବାଦେବୀଙ୍କୁ ଚନ୍ଦନ ଲଗାଯାଏ, ଯାହା ଗରମରୁ ସୁରକ୍ଷା ଦିଏ। ଏଠାରେ ନଥାଏ ଭିଡ଼ କି ଶବ୍ଦ, କେବଳ ଶାନ୍ତି ଓ ଆତ୍ମିକତା। ବାହାରେ ଆନନ୍ଦ ଉତ୍ସବ, ଯେତେବେଳେ ଭିତରେ ଶାନ୍ତି ଓ ଆତ୍ମିକତା। ଆପଣ କେଉଁଠି ଅଧିକ ପସନ୍ଦ କରିବେ? କମେଣ୍ଟରେ କୁହନ୍ତୁ।